କବିତାର ଶୀର୍ଷକ ଅଛି ବରଗଛ। ଆମ ଗାଁର ବରଗଛକୁ ଦେଖିକି ମୁଁ ଏଇଟା ଲେଖିଥିଲି। କେଉଁ କାଳରୁ ସମୟର ବକଳ ବେଢି ହୋଇ ଆକାଶକୁ ଚାହିଁ ଠିଆ ହୋଇଛି ଆମ ଗାଁର ସେ ବରଗଛ। ଓହଳ ସବୁକୁ ଅସଂଖ୍ୟ ଗୋଡ଼ କରି ସାହାରା ଜୁଟାଇଛି, ନିଜକୁ ଶକ୍ତ କରିଛି, ଅନେକ ଝଡ଼କୁ ପିଠି ଦେଖାଇଛି ସେ ତାର ପାରିବା ପଣରେ। ତାର ଡାଳେ ଡାଳେ ଲେଖା ହେଇଛି ଗାଁର ଘଟଣ ଅଘଟଣର ଇତିହାସ। ଅବିଶ୍ୱାସର ଆବିଳତାକୁ ବିଷ ପରି ପାନ କରି ନୀଳକଣ୍ଠ ସାଜି ସେ ଯଶୋଦା ପରି ଗୁଡ଼ାଏ ଜୀବଙ୍କୁ ଆଶ୍ରୟ ଦେଇଛି ତା କୋଳରେ। ଓହଳର ଝୁଲଣା ପାତି ଦେଇଛି, କେତେ କେତେ ପକ୍ଷୀ ଶାବକମାନଙ୍କୁ ବଡ଼ କରିଛି ତା କୋରଡ଼ରେ। ଗୁଣ୍ଡୁଚି ମୂଷାଙ୍କର ଧାଁ ଧଉଡ଼ରେ ବିତିଛି ତାର ଅୟୁତ ଅପରାହ୍ନ। କେତେ କେତେ ପଥିକଙ୍କୁ ନିଦାଘରେ ଛାଇ ବାଣ୍ଟି ଦେଇ ଆତ୍ମତୃପ୍ତିର ହସ ବି ହସିଛି ଆମ ଗାଁର ସେ ବୁଢ଼ା ବରଗଛ। ଅନେକ ଥର ମଳୟର ଗୀତ ଶୁଣିଛି, ମେଘ ଆଉ ମାଟି ସହ ମିତ ବସିଛି। ଅନେକ ଥର ମଳୟର ଗୀତ ଶୁଣିଛି, ମେଘ ଆଉ ମାଟି ସହ ମିତ ବସିଛି। ପୁନେଇ ରାତିରେ ତୋଫା ଜନକୁ ମୁକୁଟ କରି ପିନ୍ଧିଛି ଆମ ଗାଁର ସେ ବୁଢ଼ା ବରଗଛ। ସେ ଶୁଣିଛି, ସେ ଶୁଣିଛି ଗାଁ ଗାଇଆଳର ବେସୁରା ରାଗିଣୀ। କେତେ କୁଆଁରୀକୁ ଆଖି ଲୁହରେ ବୋହୁ ସଜାଇ ବିଦା କରିଛି ସେ। ଗାଁ ମଶାଣିର ଅଫେରା ଯାନ୍ତ୍ରିକ ପାଇଁ ପତ୍ର ଫାଙ୍କରୁ ଲୁହ ଝରାଇଛି ଆମ ଗାଁର ସେ ବୁଢ଼ା ବରଗଛ।